ଆପଣମାନେ ସମସ୍ତେ ଦେଖୁଛନ୍ତି ଏଇଟା ଗୋଟେ ନେଲ୍ କଟର, ଯେଉଁଟାକି ଓଡ଼ିଆରେ କୁହାଯାଉଛି ନଖକଟା। ତ ନଖକଟାରେ କେଉଁ ଜାଗାରେ ଆମେ ବ୍ୟବହାର କରିବା ପାଖାପାଖି ଆମେ ଜାଣିଛୁ, ଯେଉଁଟାକି ନଖ କାଟିବାରେ ଆମେ ବ୍ୟବହାର କରୁଛୁ। ତାପରେ ଆମେ ଦେଖୁଛୁ ଏ ଭିତରେ ଯେଉଁଟା ଅଛି ଏଇଟା ଗୋଟେ ଆମେ ଚାକୁ ଭଳିଆ ଆମେ ଦେଖିବାକୁ ପାଉଛୁ, ଆଉ ଏ ଭିତରେ ଗୋଟେ ଛୁରୀ ଭଳିଆ ଆମେ ଦେଖିବାକୁ ପାଉଛୁ। ଗୋଟେ ଦେଖିଦେଉଛି ସାଙ୍ଗମାନଙ୍କୁ, ଏଇଟା ହେଲା ଛୁରୀ ଭଳିଆ ବ୍ୟବହାର ମାନେ ଦେଖିବାକୁ ପାଉଛୁ ଆମେ। ତେଣୁ ଏଇ ଛୁରୀ ଭଳିଆ ଯେଉଁଟା ଅଛି ତାକୁ ଆମେ କେଉଁ ଜାଗାରେ ବ୍ୟବହାର କରିପାରିବା। ସପୋଜ ମୁଁ ଦେଖେଇ ଦେଉଛି ଆପଣଙ୍କ ଲେମ୍ବୁ, ଏଇଭଳିଆ ଲେମ୍ବୁ କାଟିବାରେ ଆମେ ତାକୁ ଛୁରୀ ଭଳିଆ ଆମେ ବ୍ୟବହାର କରିପାରିବା। ଦେଖନ୍ତୁ ଟିକେ এই ଜିନିଷଟା ଆମର, ଏଇଟା ହେଉଛି ଆମେ ସମସ୍ତେ ଜାଣିଛୁ ଗ୍ୟାସ୍ ସିଲିଣ୍ଡର। ତେଣୁ ଗ୍ୟାସ୍ ସିଲିଣ୍ଡରକୁ ଯେତେବେଳେ ଆମେ ଭିତରେ ଗୋଟେ ଏଇଟା ଦେଖନ୍ତୁ ଭିତରେ ଗୋଟେ ଯେଉଁଟା ୱାସର ହେଇଛି ତାକୁ କାଢ଼ିବା ପାଇଁ ହେଲେ ଆମକୁ ଏଇ ଆରାମରେ କରିପାରିବା। ଏଇଟା ହେଲା ଗ୍ୟାସ୍ର ୱାସର। ତେଣୁ ୱାସର ଖୋଲିଲୁ ଆମେ, ତେଣୁ ୱାସରଟା ଖୋଲିବାରେ ମଧ୍ୟ ତାକୁ ଆମେ ବ୍ୟବହାର କରିପାରିବା। ଭଳିଆ ଯେଉଁ ଅଛି ଏଗୁଡ଼ା ହେଲା ଆମର ଥମ୍ସଅପ୍ ବୋତଲ ଗୁଡ଼ା, ତାକୁ ଏଇଭଳିଆ ଆମକୁ ଖୋଲିବା ପାଇଁ ସେ ଠିପିଟା ଖୋଲିବା ପାଇଁ ଆମକୁ ସାହାଯ୍ୟ କରିବ, ବହୁତ ଇଜିରେ ଆମେ ଖୋଲିପାରିବା। ତାପରେ ଯେଉଁ ଏଇ ଯେ ଭିତରେ ରହିଛି ଦେଖି ଦେଉଛି ରୁହନ୍ତୁ, ଆମର ଏଇଠି ଯଦି ଗ୍ୟାସ୍ର ୱାସର ଗୋଟେ ସପୋଜ ଛିଡ଼ି ଯାଇଛି ବା ଭିତରେ ଯାହା ବି ହେଇଛି ପ୍ରୋବ୍ଲେମ୍ ହେଇଛି ବା ଢିଲା ହେଇଯାଇଛି, ତାକୁ ସେ ୱାସରଟା ଗ୍ୟାସ୍ର ୱାସରଟାକୁ ଯେମିତି ନୂଆ ୱାସରଟା କେମିତି ଆମେ ଫିଟିଂ କରିବା। ତେଣୁ ତା ପାଇଁ ହେଲେ ସେ ଗ୍ୟାସ୍ର ୱାସର ଆମକୁ ମାନେ ଯଦି ଆମେ ନୂଆ ୱାସର ଆଣିବା ତାହେଲେ ଆମେ ଗ୍ୟାସ୍ ଦୋକାନକୁ ଯିବାକୁ ପଡ଼ିଥାଏ। ସେ ଦୋକାନରୁ ଆମକୁ ଫ୍ରିରେ ସେଇଟାକୁ ଆମକୁ ପ୍ରଦାନ କରାଯାଇଥାଏ। ତାପରେ ଘରକୁ ଆଣିକି ଆମେ ଯେତେବେଳେ ଲଗେଇବା ଆମେ ଏଇ ଟାଇପ୍ର ଲଗେଇବା। ତେଣୁ ସମସ୍ତେ ଆମେ ଜାଣିବା ଦରକାର, କାହିଁକିନା ସମସ୍ତେ ଆମେ ଡୋମେଷ୍ଟିକ୍ ଗ୍ୟାସ୍ ଗୁଡ଼ା ଆମେ ଘରେ ବ୍ୟବହାର କରୁଛୁ। ତେଣୁ ଏହି ପ୍ରକାର ଆମେ ଭିତରେ ମୋ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।